ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ ଏକ ପୁରାତନ ସଭ୍ୟତାର ଭୂମି। ଏହି ମାଟି ଉପରେ ଅବସ୍ଥିତ ଏକ ଜିଲ୍ଲା ଯେଉଁଠି ପ୍ରକୃତି ଓ ମଣିଷ ହାତ ଧରି ଚାଲନ୍ତି। ସେହି ଜିଲ୍ଲା ହେଉଛି ନୟାଗଡ଼। ପାହାଡ଼ର ଶାନ୍ତ ଛାୟା, ଜଙ୍ଗଲର ସବୁଜ ଶ୍ୱାସ, ନଦୀନାଳର ମୃଦୁଧାରା, ମନ୍ଦିରର ଘଣ୍ଟି ଧ୍ୱନି ଓ ଲୋକମାନଙ୍କ ସରଳ ହସ ସବୁକିଛି ମିଶି ନୟାଗଡ଼କୁ ଏକ ଅଲଗା ପରିଚୟ ଦେଇଛି। ନୟାଗଡ଼ କେବଳ ଜିଲ୍ଲା ନୁହେଁ, ଏହା ହେଉଛି ଏକ ଅନୁଭୂତି। ନୟାଗଡ଼ ଜିଲ୍ଲାର ସୀମାରେ ଖୋର୍ଦ୍ଧା, ବୌଦ୍ଧ, କଟକ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ଅବସ୍ଥିତ। ନୟାଗଡ଼ ଜିଲ୍ଲା ଓଡ଼ିଶାର 18ତମ ବୃହତ ଜିଲ୍ଲା ଅଟେ। ଏହି ଜିଲ୍ଲାର କ୍ଷେତ୍ରଫଳ ପ୍ରାୟ 3890 କିଲୋମିଟର ସ୍କୋୟାର ଅଟେ। ଭାଷା ଓ ସଂସ୍କୃତି। ନୟାଗଡ଼ ଜିଲ୍ଲାର ପ୍ରଧାନ ଭାଷା ହେଉଛି ଓଡ଼ିଆ। କିନ୍ତୁ ଏହି ଓଡ଼ିଆ କେବଳ ଭାଷା ନୁହେଁ, ଏହା ହେଉଛି ଲୋକମାନଙ୍କର ଭାବନା। ଏଠାରେ କଥିତ ଓଡ଼ିଆରେ ଗ୍ରାମୀଣ ମିଠାସ ଓ ସରଳତା, ଆତ୍ମୀୟତାର ଛାପ ମିଳେ। କିଛି ଅଞ୍ଚଳରେ ଆଦିବାସୀ ସମୁଦାୟ ନିଜସ୍ୱ ଉପଭାଷା ଓ ଲୋକଗୀତ ମାଧ୍ୟମରେ ନିଜ ସଂସ୍କୃତିକୁ ଜୀବନ୍ତ ରଖିଛନ୍ତି। ନୟାଗଡ଼ର ଲୋକ ସଂସ୍କୃତି ହେଉଛି ଏଠିକାର ପରିଚୟ। ଲୋକସଂଖ୍ୟା ଓ ସାମାଜିକ ଜୀବନ। ନୟାଗଡ଼ ଏକ ମଧ୍ୟମ ଲୋକସଂଖ୍ୟା ବିଶିଷ୍ଟ ଜିଲ୍ଲା ଅଟେ। ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି ଏବଂ ପ୍ରକୃତି ସହିତ ଜଡ଼ିତ ଜୀବନ ବିତାନ୍ତି। ଏଠିକାର ଲୋକମାନେ ସରଳ ଓ ପରିଶ୍ରମୀ ଅଟନ୍ତି। ଗ୍ରାମରେ ସମସ୍ତେ ଏକ ପରିବାର ଭଳି ବଞ୍ଚନ୍ତି। ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଏହି ସାମାଜିକ ବନ୍ଧନ ନୟାଗଡ଼ର ମୂଳ ଶକ୍ତି ଅଟେ। ଶିକ୍ଷା ବ୍ୟବସ୍ଥା। ପୂର୍ବେ ନୟାଗଡ଼ର ଶିକ୍ଷାର ସୁଯୋଗ ସୀମିତ ଥିଲା, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ମାଧ୍ୟମିକ ଓ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରତିଷ୍ଠାନ ଗଢ଼ି ଉଠିଛି। ମହାବିଦ୍ୟାଳୟ, ITI, ବୃତ୍ତିମୂଳକ ଶିକ୍ଷା ଯୁବପିଢ଼ିଙ୍କୁ ନୂଆ ସ୍ୱପ୍ନ ଦେଇଛି। ଶିକ୍ଷା ଆଜି ନୟାଗଡ଼ର ଭବିଷ୍ୟତ ଗଢ଼ୁଛି। ଧର୍ମ ଓ ଆସ୍ଥା। ନୟାଗଡ଼ ଜିଲ୍ଲା ଧର୍ମୀୟ ଆସ୍ଥାରେ ଗଭୀର। ପ୍ରଧାନତଃ ହିନ୍ଦୁ ଧର୍ମ ଏଠି ପାଳନ କରାଯାଏ। ଗ୍ରାମ ଦେବତା, ପୁରାତନ ମନ୍ଦିର ଲୋକଙ୍କ ଦୈନିକ ଜୀବନ ସହ ଜଡ଼ିତ। ଧର୍ମ ଏଠି କେବଳ ପୂଜା ନୁହେଁ, ଏହା ହେଉଛି ନୀତି ଓ ସଂସ୍କାର। ଜଳବାୟୁ। ନୟାଗଡ଼ ଜିଲ୍ଲାର ଜଳବାୟୁ ଉଷ୍ମମଣ୍ଡଳୀୟ। ଗ୍ରୀଷ୍ମରେ ତାପ, ବର୍ଷାରେ ସବୁଜ, ଶୀତରେ ଶାନ୍ତ ପରିବେଶ। ବର୍ଷା ଏଠିକାର ମୂଳ ଆଧାର ଅଟେ। ଇତିହାସ। ନୟାଗଡ଼ ଜିଲ୍ଲାର ଇତିହାସ ଗଡ଼ଜାତ ଯୁଗର ଗୌରବମୟ କଥା କହେ। ପୂର୍ବେ ନୟାଗଡ଼ ଏକ ସ୍ୱାଧୀନ ରାଜ୍ୟ ଥିଲା। ରାଜ ପରିବାର, କିଲ୍ଲା, ପୁରାତନ ଭବନ ଆଜି ବି ସେହି ଅତୀତର ନୀରବ ସାକ୍ଷୀ। ଇତିହାସ ନୟାଗଡ଼କୁ ନିଜ ପରିଚୟ ଭୁଲିବାକୁ ଦେଉନାହିଁ। ଅର୍ଥନୀତି। ନୟାଗଡ଼ର ଅର୍ଥନୀତି ପ୍ରଧାନତଃ କୃଷି ଭିତ୍ତିକ। ଧାନ, ଡାଲି, ତେଲବୀଜ ମୁଖ୍ୟ ଚାଷ, ବନଜ ସମ୍ପଦ, ହସ୍ତଶିଳ୍ପ, ଛୋଟ ବ୍ୟବସାୟ ଲୋକଙ୍କ ଜୀବିକାର ମୂଳ ଆଧାର ଅଟେ। ପରିଶ୍ରମ ଏଠିକାର ସଫଳତାର ମୂଳ ଚାବି। ପରିବହନ। ନୟାଗଡ଼ ସଡ଼କ ମାର୍ଗରେ ଓଡ଼ିଶାର ଅନ୍ୟ ଜିଲ୍ଲା ସହିତ ସଂଯୁକ୍ତ। ବସ୍ ସେବା ଲୋକମାନଙ୍କ ପାଇଁ ଜୀବନ ଆବଶ୍ୟକତା। ଏଠିକାର ବାହନ ପଞ୍ଜୀକରଣ ନମ୍ବର OD25 ଅଟେ। ପୂର୍ବରୁ ନୟାଗଡ଼ ଜିଲ୍ଲାରେ ଏକ ରେଳ ସଂଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଏକ ରେଳ ଷ୍ଟେସନ ନିର୍ମାଣ କରାଯାଇଛି। ଏଠାରୁ ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର ଯିବାକୁ ରେଳ ସଂଯୋଗ କରାଯାଇଛି। ପର୍ଯ୍ୟଟନ ସ୍ଥଳ। ନୟାଗଡ଼ ଜିଲ୍ଲାରେ ପର୍ଯ୍ୟଟକଙ୍କ ପାଇଁ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯେମିତିକି ନୀଳମାଧବ ମନ୍ଦିର, ରାମ ମନ୍ଦିର, ରଘୁନାଥଜୀଉ ମନ୍ଦିର, ଲଡୁବାବା ମନ୍ଦିର, ଦ୍ୱିତୀକେଶ୍ୱର ମନ୍ଦିର, ମଣିନାଗ ମନ୍ଦିର, ଗୋପାଳ ପ୍ରସାଦ, ଗୋକୁଳାନନ୍ଦ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର, ଶିମିଳି ୱାଟରଫଲ, ରାଜଗିରି ୱାଟରଫଲ, ରତ୍ନଗଣ୍ଡା ୱାଟରଫଲ, ବରକନ୍ୟା ୱାଟରଫଲ, ଦଶପଲ୍ଲା, କତୁରୀ ଡିଅର ପାର୍କ, ଉଦୟପୁର ଲାଇବ୍ରେରୀକୁ ମଧ୍ୟ ଉପଭୋଗ କରିପାରିବେ। ପର୍ବପର୍ବାଣୀ। ନୟାଗଡ଼ର ପର୍ବପର୍ବାଣୀ ଜୀବନର ଆନନ୍ଦ। ଏଠାରେ ରଥଯାତ୍ରା, ଦୁର୍ଗାପୂଜା, ରଜ ପର୍ବ, ମକର ସଂକ୍ରାନ୍ତି, ରାମନବମୀ, ରାବଣ ପୋଡ଼ି ଏବଂ ମାଘ ସପ୍ତମୀ ଖୁବ୍ ଆନନ୍ଦରେ ପାଳନ କରାଯାଏ। ଏଠିକାର ପ୍ରତ୍ୟେକ ପର୍ବ ଲୋକଙ୍କୁ ଏକାଠି କରେ। ନୟାଗଡ଼ କେବଳ ଜିଲ୍ଲା ନୁହେଁ, ଏହା ଏକ ଇତିହାସ, ଏକ ସଂସ୍କୃତି, ଏକ ପରିଚୟ। ଏହି ପବିତ୍ର ମାଟି ସଦା ସମୟରେ ଓଡ଼ିଶାର ଗର୍ବ ହୋଇ ରହିବ। ଆଶା କରୁଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ନୟାଗଡ଼ ଜିଲ୍ଲା ବିଷୟରେ କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ।